ମାତ୍ର 13,000 ଟଙ୍କାରେ ଫୁଲ୍ ଫିଟିଂ ପଲଙ୍କ 6 ଫୁଟର 7 ଫୁଟ ଲମ୍ବା ରହିବ ତମର 7 ଫୁଟ, ଉଷାର ରହିବ 6 ଫୁଟ। ଦେଖିପାରୁଥିବେ ପଲଙ୍କ ଡିଜାଇନ ଆଉ ଫିନିସିଂ। ଦି ପାଖକୁ ମୟୂର, ମଝିରେ ଫୁଲ ରହିବ। ଏଇଟା ହାଇଟ୍ ଡିଜାଇନ ଅଛି, ସେଥିପାଇଁ 13,000, ନହେଲେ 12,500ରେ ବି ପଲଙ୍କ ଅଛି। ଟିକେ ହାଲକା ହାଇଟ୍ କମ୍ ହେବ। ଯଦି ଆପଣଙ୍କୁ ଦରକାର ଏଭଳି ଭାବରେ ଡିଜାଇନର ପଲଙ୍କ, ତାହେଲେ ଏବେ ହିଁ ଆସନ୍ତୁ, ଯାହାକି ସିଙ୍ଗଲା ବସ୍ତାବାଲିଆପାଳ ରୋଡ଼ରେ ପଡ଼ିବ। ସିଙ୍ଗଲା ଛକକୁ ଆସନ୍ତୁ, ଆପଣ ଜାଣିଯିବେ।